Lang hidigla. You have thought এটা তো 20 দিলে কষ্ট দেয় কষ্ট দেয় আগে চিড়ি তা নু আমরা আসতাম তো যা না যদি পয়সা আনিବାକୁ তো ଅଦା ରସୁଣ ନାଇଁ ଲୋ ଆମର କଣ ଗୋଡ଼ ବାଜିଗଲା ତମକୁ ତାହେଲେ ସାଇଡ ହଁ ଯେ ମୁଁ ଘରେ ଛାଡ଼ିଲିଣି କହିସାରି ଆଉ ଯେତିକି ଅଛି ଯେ ଆମ ପୁଅ ପାଖକୁ ସୁନ୍ଦର ଚେହେରା ଦରକାର ନାହିଁ ଆଉ ସୁନ୍ଦର ମନ ଥିବା ଝିଅ ଦରକାର। ତାହେଲେ ମୁଁ କହୁଛି ଯୋଉ ଯାଉଛନ୍ତି ଦେଖିବାକୁ ତାହେଲେ କଳା ସାବିନା ଝିଅ କାହିଁକି ପସନ୍ଦ କରି ଆସୁନାହାନ୍ତି? ହଁ ଦଉନି ଉତ୍ତର କଣ ପାଇଁ ପସନ୍ଦ କରୁନାହାନ୍ତି? ଚେହେରା ଦରକାର ସୁନ୍ଦର ମନ ଦରକାର ସବୁ ଯଦି ସୁନ୍ଦର ପାଲୁଣିଟା ଆଣିମୁ କଳା ଟିକେ ଆଣିମୁ ସିଏ ହବ ଭଲ ଭଲ ଦେଖିକି ଆଣିବୁ ପୁରା ଭାଲିଆ ହେଇଯିବ ସତରେ ଏକା ତୁ ଜାଣିଥାବୁ ମିଛ କରି ସତରେ ଜାଣି ପଛେ ନାଇଁ ସତରେ ଏଇଟା କଳା ଝିଅଙ୍କୁ କାହିଁକି ପସନ୍ଦ କରୁନାହାନ୍ତି କହୁଛନ୍ତି କଳାଟା କିନ୍ତୁ ଏବେ ସବୁ ସୋସିଆଲ ମିଡ଼ିଆରେ ଛାଡୁଛନ୍ତି ସୁନ୍ଦର ମନ ଥିବା ଦରକାର ସୁନ୍ଦର ଝିଅ ଦରକାର ନାହିଁ। ତାହେଲେ ସୁନ୍ଦର ଝିଅ ମାନଙ୍କୁ କାହିଁ ତମେ ଆଣିକି ତାହେଲେ ବାହାଉଛ? କଳା ସାବିନା ତାହେଲେ କୁଆଡେ ଯିବେ ସବୁ ତକ ନୁହଁ?